କହିଲୁ ମତେ? ଶୁଣ, ମୁଁ ହଉଛି ସେଲିରାମ ସିଂ। ମୁଁ ତୋ ପେଣ୍ଠି ନୁହଁ, କେବଳ ତୋ ଭଳି ଗୁଣ୍ଡାକୁ ଧରିବା ପାଇଁ କେବଳ ପେଣ୍ଠି ମୁଖିକିନା ଅଭିନୟ କରିଥିଲି। କଣ କହିଲୁ ମତେ? ଥାନାରେ ଏସ୍ କରିବି। ହଁ ରାଗଟା ଜମା ଭଲ ଲାଗୁନି ଲୋ। ସେ ଏତେ ରାଗ ନ କରି ଦେଖିବୁ କିଛି ସମୟ ଭିତରେ ତୁ ବି ଖୁସ୍, ମୁଁ ବି ଖୁସ୍। ଛାଡ଼ିବୁ ନା ନାଇଁ କହୁଛି? ଜମା ଛାଡ଼ିବୁନି। ଆରେ ତୁ ମତେ ଏତେ ମାରିଲୁ, ମୁଁ ତତେ କିଛି କହିନି। ଏବେ ମୁଁ ତୋ ସହ ଯାହା କରିବି ତୁ ବି ଚୁପ୍ ରହିବୁ। আমি মাথা করলে যাবে কুকুরা